सहर सहर आम सहर उज्ज्वल गौरव ब्रह्मपुर। ଓ ପମ୍ମୀ ମଧ୍ୟ କଣ୍ଠଦାନ କରିଛନ୍ତି। ସେହିପରି ବ୍ରହ୍ମପୁରର ଗୁରୁ ବିଭୂତ ନାୟକ, ଗାୟକ ସୁଦୀପ ସାହୁ, ଅରୁଣ, ପ୍ରଭାତ ପାତ୍ର, ଡକ୍ଟର ଚନ୍ଦନ ଗନ୍ତାୟତ, ଡକ୍ଟର ମୋନାଲିସା ପାଲ, ଶୀତଲ କବି, ଅର୍ପିତା ପଣ୍ଡା, ରାଜ ବେହେରା, ପ୍ରୀତିରଞ୍ଜନ ପ୍ରଧାନ, ଶିବଶଙ୍କର ଷଡ଼ଙ୍ଗୀ ପ୍ରଧାନ, ଚିତାନନ୍ଦ, ଲିପୁନ ଦାସ, ବିକାଶ ଦାସ, ଲୋକନାଥ ମହାରଣା ଓ ପ୍ରବୀଣ କୁମାର ପ୍ରମୁଖ ଅତି ସୁନ୍ଦର ଭାବରେ ଏହି ଗୀତଟି ଗାଇଛନ୍ତି। ତେବେ ସାଇ ଆୟୁଷ କ୍ରିଏସନ୍ ତରଫରୁ ଗାୟିକା ତଥା ପ୍ରଯୋଜିକା ଲିଲି ମହାରଣାଙ୍କ ମୁଖ୍ୟ ପରିଚାଳନା ଏପରି ସଙ୍ଗୀତ ମୁକ୍ତିଲାଭ କରିବା କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟତଃ ସୂଚନାଯୋଗ୍ୟ ଏହି ସଙ୍ଗୀତର ପ୍ରାୟ 23 ଜଣ କଣ୍ଠଶିଳ୍ପୀ କଣ୍ଠଦାନ କରିବା ଏକ ରେକର୍ଡ ବୋଲି ସାଧାରଣ ଆଲୋଚନା କରାଯାଇଛି। ତେବେ ବ୍ରହ୍ମପୁର ମାଟିକି ଗୌରବାନ୍ୱିତ କରିଛି ଏହି ଗୀତଟି।